দুনিয়া দেখিব আৰু এক বিশ্ব যুদ্ধ ভয়ংকৰ হেউচি ইজ্ৰাইল যুদ্ধ পশ্চিম এছিয়াৰু বিশ্ব যুদ্ধ ভয়ংকৰ যুদ্ধৰ প্ৰস্তুতি মধ্যম প্ৰাচ্যৰে হ'ব মহাযুদ্ধ আৰু এই মহাযুদ্ধৰ সংলাপ লেখুচি সুপৰ পাৱাৰ আমেৰিকা হমাসকু মাটিরে মিশাইবার প্রতিজ্ঞা ডাকি আনুচি ভয়ঙ্কর যুদ্ধ ইজ্রায়েলকু খোলাখোলি সমর্থন করুচি আমেরিকা তেণু ইজ্রায়েল ও হমাস যুদ্ধ যদি আগক বড় তবে এই যুদ্ধরে ইরান লেবানন ও সিরিয়া ওহ্লাইবার আশঙ্কা বড়িযিব এভাবে পরিস্থিতিতে ইজ্রায়েলকু সহায়তা করা যুদ্ধ ময়দানকু ওহ্লাইছি আমেরিকা ইজ্রায়েলকু সামরিক সহায়তা সহিত সবু প্রকারর সহায়তা জারি রহিব বলি নিকটরে গস্ত করে আমেরিকা রাষ্ট্রপতি কইতিলে ଯେପରି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଗସ୍ତ କରି ଇସ୍ରାଏଲ ସପକ୍ଷରେ ଯୁକ୍ତି ବି ବାଢ଼ିଥିଲେ ଷ୍ଟ୍ରଙ୍ଗ ଏନଫ୍ ଅନ୍ ୟୁର ଓନ୍ ଟୁ ଡିଫେଣ୍ଡ ୟୁର ସେଲ୍ଫ ବଟ୍ ଆଜ୍ ଲଙ୍ଗ୍ ଆଜ୍ ଆମେରିକା ଏକ୍ଜିଷ୍ଟ ୟୁ ୱିଲ୍ ନେଭର୍ ଏଭର୍ ହାଭ୍ ଟୁ ୱି ୱିଲ୍ ଅଲୱେଜ୍ ବି ଦେୟାର୍ ବାଇ ୟୁର ସାଇଡ୍ ଥ୍ୟାଙ୍କ ୟୁ ଥ୍ୟାଙ୍କ ପ୍ରେସିଡେଣ୍ଟ ବାଇଡେନ୍ ଥ୍ୟାଙ୍କ ୟୁ ଟୁ ଦି ଆମେରିକାନ୍ ପିପୁଲ୍ for your incredible support for Israel in our war against the barbarians of Hamas. America nijor duiti aircraft carrier ku Israel ku patheichi. USS Gerald R. Ford ebong USS Eisenhower. USS Gerald R. Ford soito 12 ti carrier strike group roitae. Onapote USS Eisenhower soito duiti carrier strike group thae. ଏହା ବ୍ୟତୀତ ଆହୁରି ଅନେକ ଘାତକ ମିଜାଇଲ ଓ ଲଢୁଆ ବିମାନ ବି ଭୂମଧ୍ୟ ସାଗର ନିକଟରେ ପହଞ୍ଚି ସାରିଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିଭାଷା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଖାଲି ଇସ୍ରାଏଲ ହମାସର ଯୁଦ୍ଧ ନୁହେଁ ଏବେ ତା ଭିତରେ ଅନେକ ଦେଶ ଧୀରେ ଧୀରେ ସାମିଲ ହେବାରେ ଲାଗିଛନ୍ତି ଏପଟେ ଆପଣ ଦେଖନ୍ତୁ ଓଆଇସିର ମେମ୍ବର ଯେଉଁମାନେ ଅଛନ୍ତି ବର୍ତ୍ତମାନ ସିଧାସଳଖ ମୁସଲିମ କଣ୍ଟ୍ରି ମାନେ ତାଙ୍କ ସରକାରକୁ ଯେଉଁ ଚାପ ପକାଉଛନ୍ତି ଯେ ଇସ୍ରାଏଲ ବିରୋଧ କରିବା ପାଇଁ ଏବଂ ଏପଟେ ଯଦି ଆମେ ଦେଖିବା ଅନ୍ୟ ପକ୍ଷରେ ଇସ୍ରାଏଲକୁ ସମର୍ଥନ କରୁଛନ୍ତି 84-85 ଦେଶ ଯେଉଁଥିରେ ଆମେରିକା ହେଉଛି ତାଙ୍କର ଲିଡ୍ରେ ରହିଛି ବର୍ତ୍ତମାନ ଆମେରିକା ସିଧାସଳଖ ଯେପରି ଯୁଦ୍ଧପତ ସବୁ ରେଡ଼ି କରି ରଖିଛି ଏଥିରୁ ଲାଗୁଛି ଯେ ଆଗାମୀ ବହୁତ ଶୀଘ୍ର ଏଇ ବିଶ୍ୱଯୁଦ୍ଧ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ଆମେ ଆଶଙ୍କା କରୁଛୁ ଯାହାକି ରଷିଆ ୟୁକ୍ରେନ୍ ପାଖରୁ ଲେଖାଯାଇନଥିଲା ବର୍ତ୍ତମାନ ସେ ଯୁଦ୍ଧ ଇସ୍ରାଏଲ ହମାସ ଯୁଦ୍ଧରୁ ଆରମ୍ଭ ହେବାର ବହୁତ ସନ୍ଦେହ କରାଯାଉଛି ତେବେ ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ଅସ୍ତ୍ରରେ ଲେଖାଯିବ ବିନାଶର କାହାଣୀ କାରଣ ସବୁ ଶକ୍ତିଶାଳୀ ଦେଶ ପାଖରେ ଅଛି ପରମାଣୁ ଅସ୍ତ୍ର ଆଉ ନିକଟରେ ରୁଷିଆ ଓ ଉତ୍ତର କୋରିଆ ଓ ଆମେରିକା କରିଛନ୍ତି ପରମାଣୁ ପରୀକ୍ଷଣ ଆଉ ଇରାନ ମଧ୍ୟ ନିଜର ପରମାଣୁ ଅସ୍ତ୍ରର ବଟନ ଧରି ସୁଯୋଗର ଅପେକ୍ଷା କରି ରହିଛି ଆଶଙ୍କା କରାଯାଉଛି ଯେ ଯଦି ବର୍ତ୍ତମାନ ସ୍ଥିତିରେ ଯୁଦ୍ଧ ବିରାମ ନ ହୁଏ ତେବେ ସମଗ୍ର ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ହୋଇପାରେ କାରଣ ଲେବାନନ ଓ ସିରିଆ ସହିତ ଇସ୍ରାଏଲର ଉତ୍ତର ସୀମାରେ ଭୟଙ୍କର ଯୁଦ୍ଧ ଲାଗି ରହିଛି ଲେବାନନ ଓ ସିରିଆରୁ ରକେଟ୍ ଦ୍ୱାରା ଆକ୍ରମଣ କରାଯାଉଛି ଫଳରେ ଉତ୍ତର ସୀମାରେ ଇସ୍ରାଏଲ ସୈନ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି କରୁଛି ସେପରି ଦକ୍ଷିଣ ସୀମାରେ ଇସ୍ରାଏଲ ଲଗାତାର ଗାଜା ଉପରେ କରୁଛି ଏୟାର ଷ୍ଟ୍ରାଇକ୍ ଇସ୍ରାଏଲର ଲଢୁଆ ବିମାନ ଲଗାତାର ଗାଜା ଉପରେ ଆକ୍ରମଣ କରୁଛି ହମାସକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ନିଜର ଶକ୍ତିଶାଳୀ ଲଢୁଆ ବିମାନ ସବୁକୁ ଯୁଦ୍ଧ ମଇଦାନକୁ ଓହ୍ଲାଇ ଦେଇଛି ହମାସର ଫାଇଟର୍ସଗୁଡ଼ିକୁ ନଷ୍ଟ କରିବା ପାଇଁ ଇସ୍ରାଏଲର ଲଢୁଆ ବିମାନ ସମ୍ପୂର୍ଣ୍ଣ ଭାବେ ଆକ୍ସନ୍ ମୋଡ଼ରେ ଅଛନ୍ତି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଦୋହଲି ପଡ଼ିଛି ଗାଜା ଇସ୍ରାଏଲର ଲଢୁଆ ବିମାନଗୁଡ଼ିକ ହମାସ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି ଫଳରେ ବଡ଼ ବଡ଼ ଅଟ୍ଟାଳିକାଗୁଡ଼ିକ ତାସ୍ ଘର ଭଳି ଭୁଶୁଡ଼ି ପଡ଼ିଛି अभी जस्ट एक धमाका सुना और इसी तरह से रह रह कर धमाके की आवाज आ रही है लगातार हमला किया जा रहा है ये सामने देखिए ये सामने जो आपको दिख रहा है इधर शहर नुमा एक आपको दिख रही आकृति करम दिखाइए इधर से थोड़ा साफ दिखेगा इधर से साफ दिखेगा ये देखिए शहर नुमा आकृति जो आपको दिख रही है यहाँ से वो गाजा में पड़ता है सामने करम दिखाइए वो सामने
ये सब गाजा के अंतर्गत आते हैं, क्लोज करके दिखाइए। तो आपको हम दिखा रहे थे कि कैसे गाजा पर लगातार इजराइल की तरफ से हमला किया जा रहा है, कैसे इजराइल की सेना ने लैंड बॉर्डर को सिक्योर कर लिया। ଯେପରି ଇରାନ ଏକ ବଡ଼ ଯୁଦ୍ଧର ଆଭାସ ଦେଇଛି। ଇସ୍ରାଏଲକୁ ଚେତାବନୀ ଦେଇ ଇରାନ କହିଛି ଯେ ଯଦି ଯୁଦ୍ଧ ବନ୍ଦ ରହେ ତେବେ ଆଗକୁ ଏହା ଅନ୍ୟ ଦିଗକୁ ମାଡ଼ିଯାଇପାରେ। ସେପରି ଲଗାତାର ମୁସଲିମ ଦେଶଗୁଡ଼ିକର ବିଭିନ୍ନ ଇସଲାମିକ ସଂଗଠନଗୁଡ଼ିକ ସହିତ ସେମାନଙ୍କ ସରକାର ଉପରେ ଚାପ ପକାଉଛନ୍ତି। ଇସ୍ରାଏଲ ବିରୁଦ୍ଧରେ ଆକ୍ସନ ନେବାକୁ ଏହି ସଂଗଠନଗୁଡ଼ିକ ଦାବି କରୁଛନ୍ତି। ସେହିପରି ହିଜବୁଲା ସମେତ ବିଭିନ୍ନ ସଂଗଠନଗୁଡ଼ିକୁ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ହିଜବୁଲା ଯୁଦ୍ଧ ମଇଦାନକୁ ସିଧାସଳଖ ଓହ୍ଲାଇପାରେ। ରୁଷିଆ, ଚୀନ, ଉତ୍ତର କୋରିଆ ଭଳି ଦେଶଗୁଡ଼ିକ ମଧ୍ୟ ଏହି ଯୁଦ୍ଧରେ ମୁଣ୍ଡ ପୂରାଉଛନ୍ତି, ଫଳରେ ଆଗକୁ ଏହା ମହାବିପଦ ମାଡ଼ି ଆସୁଥିବା ଆଶଙ୍କା ଦେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।